ପୁରୀ ଶ୍ରୀମନ୍ଦିରରେ ଅଘଟଣ, 22 ପାହାଚରୁ ପଡ଼ି ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଖୋର୍ଦ୍ଧା ପିଚୁକୁଳିର ଉଦୟନାଥ ପାଢ଼ୀ, ତାଙ୍କ ବୟସ 50 ବର୍ଷରୁ ଅଧିକ ହେବ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଉଦୟନାଥ ଆଜି ପରିବାର ସହ ପୁରୀ ବୁଲିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। 8 ଜଣ ଆସିଥିଲୁ, ପୁଅକୁ ପୁରୀରେ ଗଡ଼େଇବାର 22-5ରେ ଥିଲା, ସାନ ପୁଅକୁ 22-5ରେ ଗଡ଼େଇକି ବାହାରକୁ ଆସିଲା ପରେ ବାବା ହେକା ଯାଇଥିଲେ ମହାପ୍ରସାଦ ଆଣିବା ପାଇଁ, ଯିବା ଭିତରେ ପଡ଼ିଗଲେ 22-5ରେ। ବ୍ଲଡ଼ ପ୍ରେସର ଥିଲା, ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଖାଉଥିଲେ, ନର୍ମାଲ ଥିଲା ବ୍ଲଡ଼ ପ୍ରେସର। ସେଇଥିରେ କିଛି ଖରାପ ହିଁ ଆମେ ଭାବି ପାରୁଛୁ, ବ୍ଲଡ଼ ପ୍ରେସର ଦେହ ତ ଖରାପ ହେଇକାରେ ପଡ଼ିଯାଇଥିବେ।